ଭବାନୀପାଟଣାରୁ ଗୁଣପୁର ଦେଇ ବିଶାଖାପାଟଣା ଯାଉଥିବା ଏକ ସରକାରୀ ବସ୍ରେ ଗୁଣପୁର ନିକଟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ମିଳିଥିବା ସୂଚନା ମତେ ଏହି ବସ୍ରେ 40 ଜଣ ଯାତ୍ରୀ ଥିବାବେଳେ ଗୁଣପୁର ନୂତନ ବସ୍ଷ୍ଟାଣ୍ଡ ନିକଟରେ ବସ୍ଟି ଖାଇବା ପାଇଁ ଅଟକିଥିଲା। ତେଣୁ କିଛି ଯାତ୍ରୀ ବସ୍ ଭିତରେ ବସିଥିବା ବେଳେ ଆଉ କିଛି ଯାତ୍ରୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କ ସହିତ ଖାଇବାକୁ ଯାଇଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ବସ୍ଟିରେ ନିଆଁ ଲାଗିଯାଇଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଲିଭାଇଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ କୌଣସି ଜୀବନହାନି ହୋଇନଥିବା ଜଣାପଡ଼ିଛି। ସେପଟେ ପୁଲିସ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେହି ଯାତ୍ରୀଙ୍କର ଯିବା ପାଇଁ ବ୍ୟବସ୍ଥା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।